ସେଠାରେ ଶୁଭୁଥିଲା ଜମାଦେବୀଙ୍କ ଚିତ୍କାର, ହଁ ମହାରାଜ ସେନାପତି, ଏହି ପଥ ଦେଇ ଧରି ନେଇଗଲା ସେରକ୍ଷ ମୋହର ଖଣ୍ଡିଆ ନର୍ମଦାକୁ ଯାଅ ସେନାପତି, କନ୍ୟାର ବିପତ୍ତି ଧରି ଆଣ ମୋର ବାବୁ
ପଳେଇଲେଣି ସେ ଯୁଦ୍ଧ କରିବା ଠିକ ଅଛି ଏବେ ଦାନା ସଜନ୍ତୁ ମହାପୁରୁଷ ଏବେ ମୋତେ ଛାଡ଼ିବି ନାହିଁ ମୁଁ ହେଲି ନେଉଳ ମହାନ୍ତି ସୁବ୍ରତ ଫଳିଆର ଏ ସୁବ୍ରତ ଫଳ ବହୁତ ରାୟ ବା ଜୀବନରେ ହାରି ବାଛ ରାଜା ଅଜୟ ରାଜା ସୁବ୍ରତ ବଳବନ୍ତ ଆଉ ପଦ ମାତ୍ର ଆଗକୁ ଅଗ୍ରସର ହେଲେ ରାଜା ସୁବ୍ରତ ଫଳ ବନ୍ଧ ରାୟ ତୁମ ଫଳକୁ ଛାଡ଼ିଦେବ କେବେ ନୁହେଁ ତୁମ ଫଳକୁ ଦେବି ଉପଯୁକ୍ତ ରାଜା ସୁବ୍ରତ ବଳବନ୍ତ ଆଗ ନିଜ ଜୀବନ ରକ୍ଷା କରେ ତାପରେ ତୁମ କନ୍ୟା ନର୍ମଦାର ଜୀବନ ରକ୍ଷା କରିବ ପ୍ରଥମେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ ଅଜୟ ଯଦି ବାହୁରେ ଶକ୍ତି ତେବେ ହେଇଯାଉ ଶକ୍ତିର ପରୀକ୍ଷା କେବେ ନ କରିବି କ୍ଷମା କେବେ ନୁହେଁ କେବେ ନୁହେଁ କେବେ ନୁହେଁ।